ଏମାନେ ବାଉଁଶ କାରିଗର। ବାଉଁଶ ସାମଗ୍ରୀ ବିକ୍ରି କଲେ ଏମାନଙ୍କ ଚୁଲି ଚଳେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପାତଳି ଗାଁର ମହିଳା ସ୍ୱୟଂ ସହାୟକ ସେବକ ସଂଘର ମହିଳାମାନେ କରୋନା କାଳରେ ଦୁର୍ଦ୍ଦିନର ଜୀବନ ବିତାଉଛନ୍ତି। ଘରର କାମଧନ୍ଦା ବାଦ ବାଉଁଶର ବିଭିନ୍ନ ସାମଗ୍ରୀ କରି ବେଶ ଦୁଇ ପଇସା ରୋଜଗାର କରୁଥିଲେ। କରୋନା କାଳରେ ସବୁ ଠପ୍, ଚିନ୍ତାରେ ଚିନ୍ତାରେ ବିତୁଛି ଜୀବନ। ଆଉ ଆମେ ସ୍ୱୟଂସହାୟକ ଗୋଷ୍ଠୀରୁ ଲୋନ୍ ଆଣିଥିଲୁ, 3 ଲକ୍ଷ ଟଙ୍କା ଆଣିଥିଲୁ। ଆଣିକିନି ବିଜନେସ୍ କରୁଥିଲୁ, ବୁଣାକଟା ସବୁ ପ୍ରକାର କରୁ, ନାଳିଆ ଡାଲା ଆଉ ଫୁଲ ଚାଙ୍ଗୁଡ଼ି, ଶାଗ ଧୁଆ ଚାଙ୍ଗୁଡ଼ି, ଆଉ ଇଏ କୁଲା ଆମର ବଢ଼ି ପରା, ଇଏ ସବୁ ଏସବୁ ବୁଣା ଟୁଣା କରୁ। ଆଉ କ'ଣ ବେପାର ହୋଇ ଆଳି ମତୁ ଚାନ୍ଦବାଲି ଆଉ ପଟାମୁଣ୍ଡେ ସବୁଆଡ଼କୁ ଆମେ ନେଇକି ବେପାର ବି ଗାଡ଼ିରେ ନେଇକି ବି ଦେଇ ଆସୁ ବେପାରୀ ସବୁ, ଆଉ ଗାଉଁଲି ବି ଆସିକି ନିଅନ୍ତି, ଆଉ ଆମେ ବି ନିଜେ ନେଇକି ବି ପାଖଆଖ ଏରିଆରେ ଆମେ ବି ବିକ୍ରି କରିପାରୁ। ଆଉ ଏଇଭଳିଆ ଅସୁବିଧା ବର୍ଷେ ହେଲା, ତ 2 ବର୍ଷ ହୋଇଗଲାଣି ଲକଡାଉନ୍ ହେଲାଣି, ଆଉ ବେପାର ବି ସେମିତିକା ନାହିଁ। ଆଉ ଏଇ ଲକଡାଉନ୍ ସକଡାଉନ୍ ହୋଇଗଲା, ଆଉ ତାପରେ ବି ଅଭାବ ହୋଇଯାଉଛି ପଇସାପତ୍ର ପାଇଁ, ଏଡ଼େ ବାଉଁଶ ବି ମିଳୁନି, ଆଉ ଚଳିବା ପାଇଁ ଆମର ବହୁତ ଅସୁବିଧା ହେଉଛି। ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଆମେ ଆଗକୁ ଆଉ କିଛି ଆଗେଇ ନିଅନ୍ତୁ। ବ୍ଲକରୁ କିଛି ଲୋନ୍ ଆଣିଥିଲୁ, ତାଦ୍ୱାରା ଆମେ ବ୍ୟବସାୟୀ ଆରମ୍ଭ କରିଛୁ। ଆଉ ଯଦି ସାର କିଛି ଦିଅନ୍ତେ ତାହେଲେ କିଛି ଆମର ଉନ୍ନତି ହୋଇପାରନ୍ତା। ଗାଁ ଗାଁ ବୁଲି କୁଲା ପାଚିଆ ସିରା ଝାମ୍ପ ଟୋକେଇ ଫୁଲଡାଲା ଆଦି ସାମଗ୍ରୀ ବିକ୍ରି କରୁଥାନ୍ତି ମହିଳାମାନେ। ଏଥିସହ ଆଳି ରାଜକନିକା ଓଲାଭର ଚାନ୍ଦବାଲି ଅଞ୍ଚଳର ବେପାରୀମାନଙ୍କୁ ମଧ୍ୟ ଜିନିଷ ବିକ୍ରି ପାଇଁ ଦେଇଥାନ୍ତି। ଯାହା ଲାଭ ମିଳେ ସେଥିରେ ତାଙ୍କ ପରିବାର ଭଲରେ ଚଳୁଥିଲା। ହେଲେ ଏବେ କରୋନା କଟକଣା ଯୋଗୁଁ ବେପାର ବଣିଜରେ ତାଲା ପଡ଼ିଛି। ଆମର ଏଇସବୁ ବ୍ୟବସାୟ କରିକି ଆମେ ଚଳୁ। ଚଲାପରେ ବ୍ଲକରୁ ଲୋନ୍ ଆଣିଥିଲୁ ଆମ SSC ଗ୍ରୁପରୁ, ଆଉ ଏମିତି 40 ଜଣ ଆମେ କରୁ। କଲା ପରେ ଏଇଖା ବିକ୍ରି ଟିକ୍ରି ହେଉନାହିଁ, ଲକଡାଉନ୍ ହୋଇଯାଉଛି। ଆଉ ଏ କୁଲା ବାଇଁଶିଆ ସବୁ ଫୁଲ ଚାଙ୍ଗୁଡ଼ି ଆଉ ଧାନ କଡ଼ା ମାଛ ଧୁଆ ଚାଙ୍ଗୁଡ଼ି ଆକୁ ସବୁ କରୁ, ଶାଗ ଧୁଆ ଚାଙ୍ଗୁଡ଼ି ସବୁ କରନ୍ତି। ଆଉ ଏଇଖା ତ ବିକ୍ରି ଟିକ୍ରି ହେଉନାହିଁ, ତ ଆମେ ଆକୁ ବିକିଲେ ସିନା ଆମେ ଲୋନ୍ ସୁଝିବୁ ଆଣିଛୁ ଯେଉଁଠୁ, ଆଉ ବିକ୍ରି ତ ହେଉନାହିଁ। ଏଇଖା ପ୍ରେସର୍ ପକାଉଛନ୍ତି ଲୋନ୍ ସୁଝିବୁନି, ଆମେ ଲୋନ୍ କେମିତି ସୁଝିବୁ? ସରକାର ତରଫରୁ ଯେବେ କ'ଣ କିଛି ସାହାଯ୍ୟ କରିପାରିବେ ଆମେ ଆଗକୁ ବଢ଼ିପାରିବୁ। ଆଉ ବ୍ଲକ ଲୋନ୍ ଆଣିକି ବାଉଁଶ ଫାଉଁଶ ଆଣିକି ବୁଣାକଟା କରିକି ଚଳୁ। ଆଉ ତ ଲକଡାଉନ୍ ପାଇଁ ତ ଯାଇପାରୁନାହାନ୍ତି କେଉଁଠି ବିକ୍ରି କରିବାକୁ, ଚାନ୍ଦବାଲି ଯାଆନ୍ତି, କଣ୍ଟପଡ଼ା ଯାଆନ୍ତି, ଆଳି ଯାଆନ୍ତି, ଆଉ କେହି ତ ଯାଇପାରୁନାହାନ୍ତି, ସାହିରେ ସବୁ ବସୁଛନ୍ତି। ଆଉ ଯେଉଁ ସିରା ପାଛିଆ ନେଇକି ଗଲା ବେଳକୁ ପୋଲିସ ତ ଗୁଡ଼ଉଛନ୍ତି, 11ଟା ହେଲା ବେଳକୁ ବନ୍ଦ, ଆଉ ସେମିତି ହଇରାଣ ଅବସ୍ଥା ହୋଇକି ଚଳୁଛୁ, ଆଉ କ'ଣ କରିବୁ? ଆଉ ବ୍ୟାଙ୍କ ଲୋନ୍ ବି ସୁଝିପାରୁନୁ, ବ୍ୟାଙ୍କ ବାଲା ବି ତାଗଦା କରୁଛନ୍ତି, ଛାଡ଼ୁନାହାନ୍ତି, ସୁଧ ଉପରେ ସୁଧ ନଗଉଛନ୍ତି। ଆଉ ଯଦି ସରକାର ଆମକୁ କିଛି ସାହାଯ୍ୟ ହେବ ତାହେଲେ ଆମେ ଯାହା ଯେମିତି କରିମୁ। ଆଉ କରୋନା ପାଇଁ ଏହି ମହିଳାମାନଙ୍କ କୌଳିକ ବୃତ୍ତି ପ୍ରଭାବିତ ହୋଇଥିବାରୁ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।